ସମସ୍ୟା ଘେରରେ କୋଟପାଡ ଏନ୍ଏସି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଅଚଳ ସିସିଟିଭି ଓ ଟ୍ରାଫିକ୍ ସିଗ୍ନାଲ ବଢ଼ିପାରେ ଲାଗିଛି ଜନଅସନ୍ତୋଷ ପ୍ରଶାସନ ସାଜିଛି ନିରାପତ୍ତା ଦିନେ କୋଟପାଡ ଏନ୍ଏସି ପରିମଳ ବ୍ୟବସ୍ଥା କ୍ଷେତ୍ରରେ ଏକ ନମ୍ବର ଥିବାବେଳେ ବର୍ତ୍ତମାନ ସଫେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଡ୍ରେନ୍ ଗୋଟିଏ ପରେ ଗୋଟିଏ ସଫେଇ ଠିକାଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳିଛନ୍ତି କିନ୍ତୁ ବଦଳୁନି କୋଟପାଡ ଏନ୍ଏସିର ପରିମଳ ବ୍ୟବସ୍ଥା ଅସରାଏ ବର୍ଷାରେ କୃତ୍ରିମ ବନ୍ୟାର ଭ୍ରମ ରାଜପଥରେ ଗାଈ ଗୋଠର ଭ୍ରମ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସନ୍ତୋଷ ବ୍ୟବସ୍ଥା ଭିତରକୁ ଆସିଥିଲା ଏବେ 35 ଜାଗାରେ ସିସି କ୍ୟାମେରା ଲାଗିଥିଲା କୋଟପାଡ଼ର କିନ୍ତୁ ପରବର୍ତ୍ତୀ ସମୟକୁ ତାହା ଖରାପ ହୋଇଗଲା ହେଲେ ତାକୁ ରକ୍ଷଣାବେକ୍ଷଣା ଠିକ୍ ସେ କରାଯାଇପାରିଲା ନାହିଁ ଏବେ ଦେଖିବେ ଆପଣ ବିଗତ ଦିନରେ କୋଟପାଡ଼ ଅଞ୍ଚଳରେ ବହୁତ ଗୁଡ଼ାଏ ଗାଡ଼ି ଚୋରି ହୋଇଯାଉଛି ଦିନ ଭିତରେ ରାହାଜାନି ହେଉଛି ଦୀର୍ଘ ଦିନ ହେଲା ଏଠି ନାଳ ନର୍ଦ୍ଦମା ସଫା ହେଉନାହିଁ ଆଉ ଗାଈ ଗୋରୁଙ୍କର ପଲ ରୋଡ଼ ଉପରେ ବିଚ୍ ରୋଡ଼ ଉପରେ ସେମାନେ ବୁଲାବୁଲି କରୁଛନ୍ତି ସେମାନଙ୍କର ଦାୟିତ୍ୱ କେହି ବି ନେଉନାହାନ୍ତି କେବଳ ସେତିକି ନୁହେଁ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି କୋଟପାଡ଼ ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଫଳରେ କୋଟପାଡ଼ ଅଞ୍ଚଳରେ ବଢ଼ିପାରେ ଲାଗିଛି ଚୋରି ବିଭିନ୍ନ ଛକରେ ଟ୍ରାଫିକ୍ ସିଗ୍ନାଲ ଅଚଳ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ରହିବା ସହ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି କିନ୍ତୁ ପୋଲିସ ଓ ପ୍ରଶାସନ ସବୁ ଦେଖି ଚୁପ୍ ବହୁତ ଜାଗାରେ ପାଣି ଜମା ରହୁଛି ଏନ୍ଏଚ୍ ଉପରେ ପାଣି ଜମା ରହୁଛି ପାଣି ଯାତାୟାତରେ ବି ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଗାଡ଼ି ଗୁଡ଼ାକ ବି ଗଲାବେଳେ ଆମର ଦିୱାଲମୁଣ୍ଡା ପାଖରେ ତ ପ୍ରାୟ ପାଣି ଜମା ହେଇକି ରହୁଛି କ'ଣ ପ୍ରୋବ୍ଲେମ୍ ଅଛି ପୁରା ଲୋକ ବି ହଇରାଣ ବହୁତ ହେଉଛନ୍ତି ପ୍ରଶାସନ ତରଫରୁ ସିସିଟିଭି ଗୁଡ଼ାକୁ ସକ୍ରିୟ କରିବା କଥା ଏବଂ ପୋଲିସ ପ୍ରଶାସନ ବି ଇଏରେ ତତ୍ପର ପ୍ରକାଶ କରିବା କଥା ନାଇଟ୍ ପେଟ୍ରୋଲିଂଟାକୁ ବି ଟିକେ କଡ଼ାକଡ଼ି କରିବା କଥା ମୋର ବାଇକ୍ ସାଥିରେ ଗୋଟେ 2-3 ବାଇକ୍ ଏଠାରୁ 4 ବାଇକ୍ ଚୋରି ହୋଇଗଲାଣି ଆଉ କୋଟପାଡ଼ରେ ମଧ୍ୟ ତ ହେଇଛି ତଥାପି କୌଣସି ସନ୍ଧାନ ନାହିଁ ଏଠି ପ୍ରଶାସନ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଅବଗତ କରାଇବା ପାଇଁ ଚାହୁଁଛି ଯେଉଁଟା ଯେଉଁ ଶାସନ ଥିଲା ଏବେ ତାକୁ ତଦାରଖ କରିବି କେଉଁ ପ୍ରକାର କେମିତି ହେଉଛି ମୁଁ ନିଶ୍ଚିତ ଭାବରେ ସେଇଟା ଏଠିରେ ଯେଉଁ ପ୍ରଶାସନରେ ଅଛନ୍ତି ମାନେ ଅଧିକାରୀମାନେ ତାଙ୍କ ସହିତ ମୁଁ ଆଲୋଚନା କରିକିନା ମୁଁ ତାକୁ ସିସିଟିଭି ନଥିବା ଦ୍ୱାରା ଏସବୁ ଡକାୟତକୁ ମଧ୍ୟ ଚରି ପାରୁନାହାନ୍ତି ତେଣୁକରି ଆଗାମୀ ଦିନରେ ସିସିଟିଭି ମଧ୍ୟ ଲଗାଇବା ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଓ ପ୍ରଶାସନ ଏ ସମସ୍ୟାର ସମାଧାନ କରିବ କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।